ଆପଣଙ୍କର ଦାନ୍ତ ବିନ୍ଧା ହେଉଛି କି? ତାହେଲେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଦାନ୍ତ ବିନ୍ଧା ହେଉଛି ତାହେଲେ ଆପଣ ପାଣିରେ ନର୍ମାଲ ପାଣିରେ କିଛି ଲୁଣ ପକାଇ କୁଳି କରିପାରିବେ। କାହିଁକି? ଲୁଣରେ ଯେଉଁ ଶକ୍ତି ଅଛି ତାହା ଜୀବାଣୁନାଶକର ଶକ୍ତି ଅଛି। ତତ୍ସହିତ ଆପଣଙ୍କର ପିଜୁଳି ପତ୍ର ଚୋବେଇ ଖାଇପାରିବେ ବା ଲବଙ୍ଗ ତେଲ ଦାନ୍ତରେ ଲଗାଇ ପାରିବେ। ଏହିସବୁ କାମ କଲେ ଆପଣ ଦାନ୍ତ ବିନ୍ଧାରୁ ମୁକ୍ତି ପାଇପାରିବେ। ତେଣୁ ଆପଣ ସବୁବେଳେ ନିୟମିତ ଦାନ୍ତ ବ୍ରଶ କରନ୍ତୁ। ରାତ୍ର ବି ଖାଇବା ଶୋଇବା ପୂର୍ବରୁ ଦାନ୍ତ ବ୍ରଶ କରନ୍ତୁ। ଆପଣ ଦେଖିବେ ଦାନ୍ତ ବିନ୍ଧା କେବେ ହେବ ନାହିଁ। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କର ଦାନ୍ତ ବିନ୍ଧା ସବୁବେଳେ ରହୁଛି ତାହେଲେ ଆପଣଙ୍କର ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଯାହା ସେ ଉପଦେଶ ଦେବେ ତାହା ଆପଣ ପାଳନ କରନ୍ତୁ। ତାହେଲେ ଆଜି ପାଇଁ ଡକ୍ଟର ରାମକୃଷ୍ଣ ସାହୁଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।